ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଭଗବାନ ଶଙ୍କର ମଙ୍ଗଳ କରୁନ୍। ଆଜି ଆମେ ବନାମା ଆଲୁ ମେଥିର ତରକାରୀ। ଆଲୁ ମେଥି ତରକାରୀ ବନାବାର୍ ଲାଗି ହେଲେ 2-3ଟା ଆଲୁ ସିଝେଇକି ରଖିବେ। ଆଉ ମେଥି ପତରକେ ନୁନ୍ ପାଏନ୍ ନ ବତୁରେଇ ଦେବେ 5 ମିନିଟ୍ ଲାଗି। 5 ମିନିଟ୍ ଲାଗି ତ ବତୁରେଇ ଦେବେ ନୁନ୍ ପାଏନ୍ ନ, ବୋଲେ ତାର ଯେନ୍ କଷା ଲାଗ୍ସି ସେଟା ପଲେଇ ଯିବା। ତାପରେ ଆମେ କରେଇନ ତେଲ ପକାମା, କିଛି ପଚଫୁଟେନ୍ ଦେଇଦେମା। ପଚଫୁଟେନ୍ ଫୁଟିଗଲେ ଉଇଲ୍ ଦେଇଦେମା। ଉଇଲ୍କେ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା। ଭାଜି ହେଇସାରିଲେ ସେନ ସେ ମେଥି ପତର ଯେନ୍ ବତୁରେଇକି ରଖିଦେମା ତାହାକେ ଚିପି ଚିପି ସେନ ପକେଇଦେମା। ଆଉ ଆପଣମାନେ ଛୁଆମାନଙ୍କର ଲାଗି କିଛି ନା କିଛି ନୂଆ ନୂଆ ଜିନିଷ୍ ବନାବାର୍କେ ଚେଷ୍ଟା କରୁଥିବା। ଆଲୁ ସବଜି ତ ଆମେ ବହୁତ ପ୍ରକାରର ଖାଉଛୁଁ, ହେଲେ ଏନ୍ତା କରି କରି କେବେ ଦିନେ ଖାଇକରି ଦେଖୁନ୍ କେତେ ବଢ଼ିଆ ଲାଗ୍ସି। ମେଥି ପତରକେ ତାପରେ ସେନ ପକେଇଦେମା ଆଉ କିଛି ସମୟ ଭାଜ୍ମା ତାହାକେ। ମତେ ନୂଆ ନୂଆ ଜିନିଷ୍ ବନାବାର୍କେ ବହୁତ ଖୁସି ଲାଗ୍ସି। ତାପରେ ସେନ ଟମାଟର ଦେଇଦେମା। ଛୁଆମାନଙ୍କର ଲାଗି, ବଡ଼ମାନଙ୍କର ଲାଗି ସମସ୍ତେ ଆଲୁର ଗୋଟେ ପ୍ରଧାନ ଖାଦ୍ୟ ଆମର ସମସ୍ତଙ୍କର ଲାଗି। ଆଉ ଆଲୁର କିଛି କିଛି ନୂଆ ନୂଆ ଭେରାଇଟି କରି କରି ଖାଏମା, ଭଲ ଲାଗ୍ବା କହନ୍ତି। ଏହା ତ ଖରା ମାସେ, ଖରା ମାସେ ତ କିଛି ତୁନ୍ ଶାଗ ସ୍ୱାଦ ନା କରି, ଯେନ୍ଟାକି ଇଚ୍ଛା ଲାଗ୍ବା ସେ ହିସାବେ ବନାମା ଆଉ ଖାଏମା। ତାପରେ ସେନ ଆମେ ସବୁ ପ୍ରକାର ମସଲା ଦେଇଦେଲି ନ, ଦେଖୁଛନ୍ ମିଟ୍ ମସଲା, ମ୍ୟାଗି ମସଲା, ନୁନ୍ ସବୁ ପକେଇଦେଲି। ଆଉ ସେଟାକେ କିଛି ସମୟ ଫେର୍ ଘାଣ୍ଟିଦେଲି। ଆଉ ଘାଣ୍ଟି ଘୁଣ୍ଟା ସାରିଲି କି କିଛି ରାଗ ମିର୍ଚା ପକାଲି। ଆମ ଘରେ ବାବୁ ଛୁଆ ଅଛି, ସେ ରାଗ ବେଶୀ ନା ଖାଇପାରି ଯେ କମ୍ ଦେଇଛେ, ଏଇଟା ଶିଖା ରେଟ୍। ଆଉ ତାପରେ ସବୁ ଆଲୁ ସିଝିଲାଟାକେ କାଟିକି ରଖିଦେଲି, ସେଟାକେ ସେନ ପକେଇଦେବେ, କିଛି ସମୟ ଘାଣ୍ଟି ଦେବେ। ତାପରେ ଧନିଆ ପତର ଦେଇଦେବେ। ତାପରେ ଘାଣ୍ଟିକରି ସେଟା ଖାଇବାର୍କେ ଦେବେ। କେନ୍ତା ବନେଇକରି ଖାଉନ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।